ଆପଣ ଦେଖୁଛନ୍ତି ଜେବିଏମ୍ ଟିଭି, ଭୁବନେଶ୍ୱର ଖବର। ଜୋସେଫ ଜନସନ ବାରା ମେମୋରିଆଲ ଟ୍ରଷ୍ଟ, ରାୟଗଡ଼ା ପକ୍ଷରୁ ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀ, ଓଡ଼ିଶା ସରକାରଙ୍କ ଆରପି କୋଚେ, ଆଇପିଏସ୍, ଡିଜିପି ଗୁଇନ୍ଦା ବିଭାଗଙ୍କୁ ବେଷ୍ଟ ଆଇପିଏସ୍ ଅଧିକାରୀ ଭାବେ ସମ୍ମାନିତ କରାଯାଇଛି। ଜୋସେଫ ଜନସନ ବାରାଙ୍କ 25ତମ ତିରୋଧାନ ସ୍ମୃତି ସମାରୋହ 2025 ସମ୍ବର୍ଦ୍ଧନା ପତ୍ର। ଶ୍ରୀଯୁକ୍ତ ଆର୍ ପି କୋଚେ, ଭାରତୀୟ ପୋଲିସ ସେବା, ନିର୍ଦ୍ଦେଶକ, ଇଣ୍ଟେଲିଜେନ୍ସ ଓଡ଼ିଶା, ଭୁବନେଶ୍ୱର ମହାଶୟ, ଓଡ଼ିଶା ମାଟିର ଆପଣ ସୁଯୋଗ୍ୟ ସନ୍ତାନ, ଜଣେ ନିର୍ଭୀକ, ନିରପେକ୍ଷ, ସଚ୍ଚୋଟ, ନିଷ୍ଠାପର ଭାରତୀୟ ପୋଲିସ ପ୍ରଶାସକ ଭାବେ ସୁପରିଚିତ। 1993 ମସିହାରେ ଭାରତୀୟ ପୋଲିସ ପ୍ରଶାସନିକ ସେବାରେ ଯୋଗଦାନ ପରେ ଓଡ଼ିଶା ପୋଲିସ ବିଭାଗରୁ ସେବା କାର୍ଯ୍ୟ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ଏସ୍ପି ପଦବୀ ରହିବା ଠାରୁ ନିର୍ଦ୍ଦେଶକ ଇଣ୍ଟେଲିଜେନ୍ସ ପାହ୍ୟା ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦ ପଦବୀ ରହି ରାଜ୍ୟ ପାଇଁ ଗୁରୁ ଦାୟିତ୍ୱ ବହନ କରି ସାଧାରଣ ଜନତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ଓ ଓଡ଼ିଶାର ସ୍ୱାଭିମାନୀ ଭାବରେ ରାଜ୍ୟବାସୀଙ୍କୁ ସେବା ଦେଇ ଆସୁଅଛନ୍ତି, ଯାହାକି ରାଜ୍ୟବାସୀଙ୍କ ନିକଟରେ ସ୍ମରଣୀୟ ହୋଇ ରହିବେ। ନ୍ୟାୟ ଓ ସେବାକୁ ଗୁରୁତ୍ୱ ଦେଇଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାର, ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ସମ୍ମାନିତ ହୋଇ ସୁନାମଧନ୍ୟ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। ଆଜିର ଏହି ପବିତ୍ର ସମାରୋହରେ ଦୈନିକ ଓଡ଼ିଆ ଖବରକାଗଜ ପ୍ରଜାତନ୍ତ୍ର ନିର୍ଭୀକ, ନିରପେକ୍ଷ, ସଚ୍ଚୋଟ ସାମ୍ବାଦିକ ସଂଗ୍ରାମୀ ତଥା ଜୋସେଫ ଜନସନ ବାରାଙ୍କ 25ତମ ତିରୋଧାନ ସ୍ମୃତି ସମାରୋହରେ ଏହି ଅବସରରେ ଜୋସେଫ ଜନସନ ବାରା ମେମୋରିଆଲ ଟ୍ରଷ୍ଟ ତରଫରୁ ଆପଣଙ୍କ ଭଳି ପ୍ରତିଭାକାରୀଙ୍କୁ ବେଷ୍ଟ ଆଇପିଏସ୍ ସମ୍ମାନରେ ସମ୍ବର୍ଦ୍ଧିତ କରି ଅପାର ଆନନ୍ଦ ଅନୁଭବ କରିବା ସଙ୍ଗେ ସଙ୍ଗେ ଆପଣ ଦୀର୍ଘ ନିରାମୟ ଜୀବନ କାମନା କରୁଅଛୁ। ଶ୍ରୀ କୋଚେ କୌଣସି କାରଣ ବଶତଃ କାର୍ଯ୍ୟକ୍ରମରେ ଯୋଗ ଦେଇନଥିବାରୁ ତାଙ୍କ ମାନପତ୍ର ଓ ସ୍ମୃତି ଚିହ୍ନ ଟ୍ରଷ୍ଟ ଅଧ୍ୟକ୍ଷ ଅନୁବ୍ରତ ବାରା ଶ୍ରୀ କୋଚେଙ୍କ ବାସଭବନରେ ହସ୍ତାନ୍ତର କରିଛନ୍ତି।